ହ୍ୟାଲୋ ସାଙ୍ଗମାନେ, ଶୁଭ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଏବେ ଅଛୁ ଗାଁରେ, ସେଥିପାଇଁକି ଆମେ ଆସିଛୁ ଭାଗବତ ଟୁଙ୍ଗିକୁ ସଫା କରିବା ପାଇଁକି। ଏଇ ଦେଖ, ଗୋଟେ ଲିଟିଲ୍ କୃଷ୍ଣ ଆସିଗଲା ଆମ ଗାଁର। ତ ଟାଟା, ବାଏ। ତ ଚାଲନ୍ତୁ ଯିବା, କଥା ହେବା। କ'ଣ ନା ଆମେ ଆସିଛୁ ଭାଗବତ ଟୁଙ୍ଗିକୁ ସଫା କରିବା ପାଇଁକି, ରାତିର ପୂଜା ପାଇଁକି। ତ ପ୍ରଥମ ଥର ପାଇଁକି ଆମେ ଦୁଇ ଭଉଣୀ ଜନ୍ମାଷ୍ଟମୀରେ ଉପବାସ ରଖିଥିଲୁ ଆଉ ଜନ୍ମାଷ୍ଟମୀ ପୂଜାରେ ଏତେ ମାନେ ଏତେ ସାରା ଇନଭଲ୍ଭ ଥିଲୁ। ତ ଦେଖିଥିବେ, ଏଇଟା ହେଉଛି ଆମ ଗାଁର ମନ୍ଦିର ଆଉ ଆ ଭିତରେ ସବୁ କିଛି ଏଇଠି ହୁଏ, ପୂଜା ପାଠ ଆଉ ଯାହା ବି ଆମ ଗାଁରେ ଯାହା ବି ପର୍ବପର୍ବାଣୀ ହେଲା, ଆମେ ସବୁ ଏଇଠି ହିଁ ଗୋଟେ ଜାଗାରେ ସମସ୍ତେ ସେଲିବ୍ରେସନ୍ କରୁ। ତ ଆଜି ହେଉଛି ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ସମସ୍ତେ ଆସିଛୁ ଏଠିକି ସଫା କରିବୁ, ରାତିର ପୂଜା ପାଇଁକି ପ୍ରିପାରେସନ୍ କରିବୁ। ତ ଚନ୍ଦ୍ର ଏଠି ଘର ପୋଛିଲା, ବାହାରେ ସଫା କଲା। ଦେନ୍ ଆମର ବେଲୁନ୍ ଫୁଙ୍କା ଷ୍ଟାର୍ଟ ହେଇଗଲା, ବେଲୁନ୍ ସଜାଇବା ପାଇଁକି। କିଛିଟା ଅଳ୍ପ ବେଲୁନ୍ ଥିଲା ସଜା ରଖିବା ପାଇଁକି। ତ ମଜ, ଚନ୍ଦନ ଏସବୁ କିଛି ଥିଲା ଆଉ ପ୍ରିପାରେସନ୍ ବି ପ୍ରାୟ ସରିବା ଉପରେ ଥିଲା। ଆଉ ଆପଣମାନେ କହିବେ ଆମ ପ୍ରିପାରେସନ୍ ଆଉ ଆମ ଡେକୋରେସନ୍ କେମିତି ଲାଗିଲା। ତ ଫାଇନାଲି ଡେକୋରେସନ୍ ସଜାଇଥିଲା ଆଉ ସକାଳର ପ୍ରଥମ ପୂଜା ଦିଦି ସାରିଦେଲେ। ଆଉ ଏବେ ଆମେ ଚାଲିଲୁ ପୁଣି ଘରକୁ। ପୁଣି ରାତିରେ ସନ୍ଧ୍ୟାରେ ରେଡ଼ି ହେଇକିନା ପୁଣି ଆସିବୁ। ତ ମୁଁ ରେଡ଼ି ହେଇଗଲି ସନ୍ଧ୍ୟାରେ, ବଟ୍ ମେକଅପ୍ ମାନେ କିଛି ବି ମୁଁ କିଛି ଲଗାଲଗି କରିନି, କାହିଁକିନା କିଛି ପ୍ରଡକ୍ସନ୍ କିଛି ୟୁଜ୍ କରିନି। ତ ଆମେ ସମସ୍ତେ ରେଡ଼ି ହେଇକିନା ଆସିଲୁ ପୁଣି ମନ୍ଦିରକୁ। ଭାଗବତ ଟୁଙ୍ଗିରେ ତ ହେବ ନା, ତ ଭାଗବତ ଗାଁ ମନ୍ଦିର ପାଖରେ। ତ ସେଠି ଭୋଗ ରଖିକି କ'ଣ କେତେବେଳେ ଯିବେ ସେତେବେଳେ ଦେଖିବା। ତ ଏଠି ଆମର ଭୋଗ ପ୍ରିପାରେସନ୍ ସବୁ ଲାଗିଗଲୁ। ଛୁଆ ସବୁ ତାଙ୍କର ବସି ସାଇଜ୍ ହେଇକିନା ଆଉ ବଡ଼ ଲୋକମାନେ ତାଙ୍କର ସେଠି ଭାଗବତ ଟୁଙ୍ଗିରେ ଭାଗବତ ଶୁଣିଲେ। ଆମେ ଏଠି ବସିକିନା ଭୋଗ ପାଇଁକି ପ୍ରିପେୟାର ହେଲୁ। ମୁଁ ଏଠି ନଡ଼ିଆ କୋରିଲି ଆଉ ସବୁ ଟିକେ କଟାକଟି କଲା। ଏଠି ଆମ ରୂପାଲି ଦିଦି ବସିଛନ୍ତି ଗୋଳାଗୋଳି କରିବା ପାଇଁକି। ତ ଆପଣମାନେ ଦେଖୁଥିବେ, ଆମ ଭୋଗ ପ୍ରିପାରେସନ୍ କେତେ ଜୋରସୋର ଚାଲିଛି। କିଏ କାଟିଲାଣି, କିଏ ବାଟିଲାଣି, କିଏ ଧୋଇଲାଣି, କିଏ ଗୋଳେଇଲାଣି, ଏମିତି ବହୁତ କିଛି ଚାଲିଲା। ସମସ୍ତେ ନିଜ ନିଜ ହିସାବରେ ନିଜ କାମ ବାଣ୍ଟି ନେଇଥିଲେ ଆଉ ମୋ କାମ ଥିଲା ନଡ଼ିଆ କରିବା ଆଉ ମୁଁ ବି ନଡ଼ିଆ କୋରୁଥିଲି, ଯେଉଁଟାକି ଅବି ଯାଏଁ ସରିନି, ଲାଷ୍ଟ ପର୍ଯ୍ୟନ୍ତ ଚାଲିଥିଲା ନଡ଼ିଆ କୋରା। ତ ଏଇଟା ଥିଲା ଭୋଗର ଫାଇନାଲ୍ ଲୁକ୍। ଆଉ ଏବେ ଆମେ ସେ ଜାଗାକୁ ପୁରା ସଫା କରିକି ଭାଗବତ ଟୁଙ୍ଗିକୁ ଯିବୁ, ଦେଖିବୁ ନନାଙ୍କର ବହି ପଢ଼ା ସରିଲା ନା ନାହିଁ। ବହି ପଢ଼ା ସରିଲା ପରେ ଆମେ ବନ୍ଦାପନା କରିକି ପଞ୍ଚମୃତ ପାଇଲା ପରେ ଭୋଗ ହବ। ତ ଏଇଟା ଥିଲା ଆମର ଭୋଗର ଲାଷ୍ଟ ଲୁକ୍ ଆଉ ଭୋଗ ପ୍ରିପାରେସନ୍ ପୁରା ଡନ୍। ତ ଚାଲିଲୁ ଆମେ ଭଗବତ ଟୁଙ୍ଗିକି ଦେଖିବା ପାଇଁ। ଦେଖିଲୁ, ଏଠି ବହୁତ ଜଣ ଅଛନ୍ତି, ଆମ ପାଇଁ ଜାଗା ନାହିଁ। ତ ନନାଙ୍କ ବହି ପଢ଼ା ସରିନି, ତ ଆମେ ପଳେଇ ଆସିଲୁ ସେ ଜାଗାକୁ। ପିଲାମାନଙ୍କର ଖେଳ ଷ୍ଟାର୍ଟ ହେଇଯାଇଥିଲା, ଆମମାନଙ୍କ ଗପ ଷ୍ଟାର୍ଟ ହେଇଯାଇଥିଲା। ତ ପୁଣି ଆମେ ପୁଣି ପଳେଇଲୁ ଭାଗବତ ଟୁଙ୍ଗିକୁ, କାହିଁକିନା ନନାଙ୍କର ବହି ପଢ଼ା ସରିଯାଇଥିଲା। ତ ଏଠି ନନା ଆଉ କିଛି ମନ୍ତ୍ର ହେରିକା ବୋଲାବୋଲି କରି ପୂଜା ପୂଜି କରିସାରିଲା ପରେ ଆରତି କରିବେ। ଦେନ୍ ଆମେ ବନ୍ଦାପନା କରିକି ପଞ୍ଚମୃତ ପାଇକି ଭୋଗ ଖାଇବୁ। ତ ନନାଙ୍କର ପୂଜା ପୁଣି ଷ୍ଟାର୍ଟ ହେଇଗଲା। ତ ନନା ଆମର ଆରତି କରିଦେବେ। ତ ଆମେ ଯୋଉଠି ଯାଇ ଯିଏ ସମସ୍ତେ ଟିକେ ଟିକେ ହେଇକିନା ଆଡ଼ଜଷ୍ଟ ହେଇଗଲୁ ଏଇ ଜାଗାରେ। ତ ଆମେ ପୁଣି ଠିଆ ହେଇଗଲୁ ପୁଷ୍ପାଞ୍ଜଳି ଦେବା ପାଇଁକି। ତ ପୁଷ୍ପାଞ୍ଜଳି ଦେଲା ପରେ ଆମେ କ'ଣ ଖାଇବୁ ନା ପଞ୍ଚମୃତ ପାଇକି ଭୋଗ ଖାଇବାକୁ ଯିବୁ। ତ ଏଠି ଆମର ବନ୍ଦାପନା, ପୁଷ୍ପାଞ୍ଜଳି ପରେ ଆମେ ଦେଲୁ, ବନ୍ଦାପନା କଲୁ। ବନ୍ଦାପନା ସାରିକିନା ଆମେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିଲା ପରେ ଆମେ କୁଆଡ଼େ ଗଲୁ ନା ଭୋଗ ଖାଇବା ପାଇଁ ଗଲୁ। ତ ଭୋଗ ଖାଇବା ପାଇଁ ସମସ୍ତଙ୍କ ଡାଲାରେ ସମସ୍ତଙ୍କର ଯିଏ ଯାହା ଯାହା ଭୋଗ ଆଣିଛି ତାଙ୍କୁ ଦେଇଦେଲା ପରେ ଆମର ଛୁଆମାନଙ୍କୁ ଭୋଗ ଦେଇଦେଲୁ। ଆଉ ଇଏ ଆମ ଦୁଇଟା ଚୁନି ବୁନି ଭାଇ, ଯେଉଁମାନେ ମୋର ବହୁତ ଫେଭରାଇଟ୍। ତ ଏଠି ଆମର ଭୋଗ ବଣ୍ଟା ଚାଲିଲା, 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 ଏତେ ଚାଲିଲା ଯେ ସମସ୍ତେ ଭୋଗ ନେଇକି ପଳେଇଲେ। ଆମେ ରହିଲୁ ଲାଷ୍ଟକୁ ଏଇ ଜାଗାଟା ପୁରା ସଫା କରିବା ପାଇଁକି। ରୂପାଲି ନନା ଆମର ମୋଡ଼େଇଲେ, ମୁଁ ପାଣି ଢାଳିଲି ଆଉ ବାବୁ ପଇସା ତାଙ୍କର ପାଣି ସଫା କଲେ। ଆଉ ଏମାନେ ତାଙ୍କର ଚନ୍ଦୁ ଆଉ ଦିଦି ଘରେ ସମସ୍ତଙ୍କର ନିଜ ନିଜ କାମ କରିଦେଲେ, ସବୁ ଜିନିଷ ରଖିଦେଲେ ଥଣ୍ଡା ଜାଗାରେ ଆଉ ମୋ ଭୋଗ ମିଳିଗଲା। ଆମେ ବି ଚାଲିଲୁ ଘରକୁ। ତ ସବୁ କାମ ଏଠି ସରିଲା ପରେ ଆମେ ଚାଲିଲୁ ପୁଣି ଘରକୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Tata, bye bye, thanks for watching.